ଶକ୍ତି ଗର୍ଭରେ ବାଲି ମାଫିଆଙ୍କ ରାଜ, ଅହରହ ଚାଲିଛି ବାଲି ଉତ୍ତୋଳନ। ଏ ଦୃଶ୍ୟ ନବରଙ୍ଗପୁର, ବିକ୍ରମପୁର ଓ ଚୋଟାହାଣ୍ଡି ଅଞ୍ଚଳର। ରାସ୍ତା କଡ଼ରେ ଗଦା ହୋଇଛି ଟନ୍ ଟନ୍ ବାଲି। ବିକ୍ରମପୁର ଅଞ୍ଚଳରେ କୌଣସି ବାଲିଘାଟକୁ ସରକାରୀ ନିଲାମ କରାଯାଇନଥିବା ବେଳେ ବାଲି ମାଫିଆମାନେ ବେଆଇନ ଭାବରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ସବୁ ଜାଣି ନିରପଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବରଙ୍ଗପୁର ତହସିଲଦାର କହିଛନ୍ତି। ଶହ ଶହ ଗାଡ଼ି, ଶହ ଶହ ଟ୍ରକ୍ ବାଲି ଚରାଚାଲାଣ ହେଉଛି। ନବରଙ୍ଗପୁର ତହସିଲଦାର, ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ଆର୍ପ ଦୃଷ୍ଟି ଅଛି କି ନାହିଁ? ଶହ ଶହ ଗାଡ଼ି ସେଠି ବିନା ନମ୍ବର ଚାଲୁଛି, ତାର ପାଇଁ ଦାୟୀ କିଏ ହେବ? ଯେଉଁଠି ବାଲି ଗଦା ହେଇଛି ସେଠି ନବରଙ୍ଗପୁର ଜିଲ୍ଲା ସାଧାରଣ ଜମା ହେବେ, ତାର ପ୍ରତିକାର ଜିଲ୍ଲାବାସୀ କରିବେ, ଜିଲ୍ଲା ପ୍ରଶାସନ ତାର ଉତ୍ତର ଦେବାକୁ ବାଧ୍ୟ ହେବେ। ବାଲି ମାଫିଆଙ୍କର ଯେଉଁ ବିନା ନମ୍ବରରେ ଗାଡ଼ି ଚାଲିଛି, ଆରଟିଓ ଚୁପଚାପ କାହିଁକି ରହିଛନ୍ତି? ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାନଯାଏ, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାବାସୀ, ସର୍ବସାଧାରଣ, ଜିଲ୍ଲା ପ୍ରଶାସନ ଓ ତହସିଲ ଅଫିସ ଘେରାଉ କରିବୁ। ଯେଉଁମାନେ ବାଲି ପକାଇଛନ୍ତି ବେଆଇନ ହିସାବରେ, ତାଙ୍କୁ ଆମେ ତଦନ୍ତ ଜାରି ରହିଛି। ସେ ତ କରାହେବନି, ତାଙ୍କୁ ଯେତିକି ଆଦେୟ କରିକି ତାଙ୍କୁ ଜବତ କରି ରଖାଯାଇଛି, ସେମାନେ ଯଦି ନ ବାନ୍ଧିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ମାତିଛନ୍ତି ବାଲି ମାଫିଆ। ବୈତରଣୀ ନଦୀରୁ ବେଆଇନ ଭାବରେ ବାଲି ଉଠାଇ ଆଖପାଖ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟକୁ କରୁଛନ୍ତି ରପ୍ତାନୀ। ଅନେକ ଥର ଜରିମାନା ଆଦାୟ ହେଲେ ବି ବାଲି ମାଫିଆ ପୁଣି ସକ୍ରିୟ ହୋଇପଡ଼ିଛନ୍ତି। ବେଆଇନ ବାଲି ଉଠାଣ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ବାଲି ଚୋରାଚାଲାଣ ରୋକିବା ଲାଗି ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯେଉଁ ଗଛ ଲାଗିଥିଲା କି ଜଣ ଏଠି ଜଗି ଜଣକୁ ଜଗା ଯାଇଥିଲା, ଗଛର ମାର୍ଫଦାର ଜଣେ ଥିଲେ, କିନ୍ତୁ ତାଙ୍କ ମାର୍ଫଦାର ଏଠି ବାଲି ଚୋରାଚାଲାଣ ହେଇକି ଗଛ ଆଜି ବି କିଛି ଗୋଟେ ହେଲେ ନାହିଁ। ବାକି 40-50 ଗଛ, 50,000 40-50 ଗଛ ଅଛି, ଆଉ ଯେତିକି ଗଛ ବାଲି ଚୋରାଚାଲାଣରେ ସବୁ ନଷ୍ଟ ହୋଇଯାଇଛି। ହଇରାତମାନଙ୍କରୁ ବିଭିନ୍ନ ସମୟରେ ବାଲିର ଚୋରାଚାଲାଣ ହେଉଛି, ତାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଏକ ମୁଣ୍ଡବଥାର କାରଣ ସାଜିଛି। ପ୍ରଶାସନିକ ସ୍ତରରେ ଅଧିକ ସକ୍ରିୟ ହୋଇ ଆଇନ ଅନୁସାରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯେଉଁଟା କହୁଛନ୍ତି, ମୁଁ ତ ଏବେ ତହସିଲଦାର ଯିଏ ଥିଲେ ସେଠି ରେକର୍ଡ କଲା ପରେ ମୁଁ ଏବେ ମାସେ ହେଲା ମୁଁ ଚାର୍ଜ ନେଇଛି। ମୁଁ ଏଇ ଯେଉଁ କହୁଛନ୍ତି ସେଇଟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ଯଦି କିଛି ସେମିତି ହେଇଥାଏ, ଆପଣଙ୍କର ନିୟମ ଅନୁଯାୟୀ ଓଏମ୍ସି ରୁଲ୍ ଯାହା କହୁଛି ସେ ଅନୁସାରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନବରଙ୍ଗପୁରରୁ ନବଘନ ବିଷୋଇଙ୍କ ସହ ଆନନ୍ଦପୁରରୁ ଲୋକନାଥ ସିଂଙ୍କ ରିପୋର୍ଟ।